ହାଇଦ୍ରାବାଦରେ ରହି ମୁଁ ସାବିତ୍ରୀ ବ୍ରତ କିପରି କଲି, ଚାଲନ୍ତୁ ଦେଖିବା। ଯେହେତୁ ବ୍ରତ ଅଛି ତ ମେହେନ୍ଦି ମ୍ୟାଣ୍ଡେଟରୀ। ତା ପୂର୍ବ ଦିନରୁ ମୁଁ ମେହେନ୍ଦି କରିଦେଇଥିଲି। ଡାହାଣ ହାତରେ ଯେହେତୁ ମୁଁ କରିପାରିବିନି, ମୋ ହଜବେଣ୍ଡଙ୍କ ହେଲ୍ପ ନେଇଥିଲି ଆଉ ସେ ଭଲ ବି କରିଥିଲେ। ତା ପରଦିନ ଓଷା ଦିନ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁ, କାରଣ ମନ୍ଦିର ଟିକେ ଦୂର ଥିଲା ଆମ ଘରଠାରୁ। ହାଇଦ୍ରାବାଦର ବଞ୍ଜାରା ହିଲ୍ସ ପାଖରେ ଏ ମନ୍ଦିରଟା। ଆଉ ଏ ମନ୍ଦିର ଭିତରକୁ ଦୀପ ଆଲାଉ ନାହିଁ, ତ ବାହାରେ ଯେହେତୁ ଆମେ ଯାଇ ପହଞ୍ଚିଲୁ, ପ୍ରଥମେ ଦୀପ ଦୁଇଟା ଲଗାଇ ଦେଇଥିଲି। ଦୀପ ଲଗାଇ ପୂଜା କରିଦେଇକି ଆମେ ଯାଇଥିଲୁ ମନ୍ଦିର ଭିତରକୁ। ଏଠି ବହୁତ ମାତ୍ରାରେ ଓଡ଼ିଆ ଆମର ଆସିଥିଲେ, କାରଣ ନିଜ ସତ୍ୟବାନଙ୍କ ପାଇଁ ପୂଜା କରାଯାଇଛି। ଏଇ ଓଷାଟା ମଧ୍ୟ ସ୍ୱାମୀମାନଙ୍କ ପାଇଁ ହେଇଥାଏ। ସ୍ୱାମୀର ଦୀର୍ଘାୟୁ ଓ ସୁସ୍ଥ ଜୀବନ ପାଇଁ କରାଯାଇଥାଏ। ଯେମିତି ମାତା ସତୀ ତାଙ୍କ ପ୍ରତିବ୍ରତା ଓ ନିଷ୍ଠା ପାଇଁ ଯମଠାରୁ ନିଜ ସ୍ୱାମୀଙ୍କୁ ଫେରେଇ ଆଣିଥିଲେ, ସେବେଠୁ ଜ୍ୟେଷ୍ଠ ମାସରେ ଏଇ ଓଷା କରାଯାଏ। ଆଉ ଏଇଟା ଲାଇନ୍ ବି ଲାଗିଥିଲା ଆମର ମନ୍ଦିର ପାଖକୁ ଯିବା ପାଇଁ, କାରଣ ଆର ଟାଇମିଂ ଥିଲା 7ଟାରୁ 2ଟା ପର୍ଯ୍ୟନ୍ତ ଥିଲା। ତ ଆମେ ଭଲସେ ଭଲସେ ପୂଜା କରିଦେଲୁ। ଠାକୁରଙ୍କୁ ସବୁ ଶାଢ଼ୀ, ଚୁଡ଼ି, ଶଙ୍ଖା ଅର୍ପଣ କରି ନନା ଆମକୁ ଦେଇଥିଲେ, ମୁଁ ନେଇ ଆସିଥିଲି। ତାପରେ ସେଇଠି ଗୋଟେ କୁଣ୍ଡ ଭଳିଆ ରଖାହେଇଛି, ସେଇଥିରେ ତମେ ଯେଉଁ ନଡ଼ିଆଟାକୁ ନିଜେ ନେଇଥିବ, ସେଇ ନଡ଼ିଆ ଫଟେଇ ଦେବ। ମୋ ସ୍ୱାମୀ ମଧ୍ୟ ଫଟେଇ ଦେଲେ, କାରଣ ମୁଁ ତ ଫଟେଇ ପାରିବିନି। ତାପରେ ସେଠି ଆସିଲା ପରେ ଆମର ସାବିତ୍ରୀ ବ୍ରତ କଥା ସମସ୍ତେ ବସିକି ପଢ଼ୁଥିଲେ। ନିଜ ନିଜ ବହି ନେଇଥିଲେ, ବସିକି ପଢ଼ୁଥିଲେ। ମୁଁ ମଧ୍ୟ ସେଇଠି ଆସିଲି, ଆସିକି ବସିକି ପଢ଼ିଦେଲି, ମୋର ବ୍ରତ କଥା ପଢ଼ିଦେଲି। ତାପରେ ପଢ଼ି ସାରିକି ଟିକେ ମନ୍ଦିର ପୁଣି ଯାଇଥିଲି ଦର୍ଶନ କରିବା ପାଇଁ। ମାଆଙ୍କୁ ଦର୍ଶନ କରିଦେଇ ଆସିଲୁ। ଆମର ବଡ଼ ଠାକୁରଙ୍କୁ ଦେଖିବା ପାଇଁ ଗଲୁ। ବହୁତ ବଡ଼ ଲାଇନ୍ ଲାଗିଛି। ଆଉ ଏ ଯେଉଁ ଖରା ଗରମ, ତଳ ପୁରା ତାତି ଯାଉଛି, ଚାଲି ହେଉନି, ମାନେ ଯେମିତି ତଳରୁ ନିଆଁ ବାହାରୁଛି, ପାଦ ଫଟକା ହେଇଯିବ। ଦେଖ କେମିତି, ମାନେ ସେ ଯେଉଁ ପଟି ପଟି ପଡ଼ିଛି, କେବଳ ସେଇଥିରେ ହିଁ ତୁମେ ଚାଲିପାରିବ। ଯେହେତୁ ବହୁତ ଲୋକ ଅଛନ୍ତି, ତ ସେ ପଟିରେ ବି ମାନେ ଲୋକ ଛିଡ଼ା ହେଇଯାଉଛନ୍ତି, ତୁମେ ଯାଇପାରିବନି। ଆଉ ମନ୍ଦିରକୁ ଯିବା ପାଇଁ ବହୁତ ବଡ଼ ଲାଇନ୍, ବହୁତ ବଡ଼ ଲାଇନ୍ ଲାଗିଥିଲା। ମାନେ ଏତେ ବି ନୁହେଁ, କିନ୍ତୁ ଖରା ଯେହେତୁ ହେଉଛି, ଗରମ ବହୁତ ଜୋରେ ହେଉଛି, ତଳ ବି ତାତି ଉଠୁଛି, ତ ଭାରି ପେସେନ୍ସ ରଖିବା ପାଇଁ ପଡ଼ିବ ସେଇଠି ଛିଡ଼ା ହେବା ପାଇଁ ହେଲେ। ଆମେ ଯାହା ହଉ ଯେମିତି ହଉ ଯାଇକି ଠାକୁରଙ୍କୁ ଦର୍ଶନ କରିଥିଲୁ ଆଉ ଠାକୁର ବହୁତ ସୁନ୍ଦର ଲାଗୁଥିଲେ। ଆପଣ ଯଦି ହାଇଦ୍ରାବାଦରେ ରହୁଛନ୍ତି, ଏଇ ଆମର ବଡ଼ ଠାକୁରଙ୍କ ମନ୍ଦିରକୁ ନିହାତି ଯିବେ ବୁଲିବା ପାଇଁ ଥରେ, ବହୁତ ବଢ଼ିଆ ଲାଗିବ। ଏଇ ଜାଗାଟା ବହୁତ ସୁନ୍ଦର ଲାଗିଲା। ଏଇଠି ଗୋଟେ ଡେମୋ ରଥ ବି ଅଛି, କାରଣ ଏଇଠି ରଥଯାତ୍ରା ହେବ ଯେହେତୁ। ଏଇ ଜାଗାରେ ମିନି ପାର୍କ ଗୋଟେ ଅଛି ଆଉ ସେଇଠି ପାଇଁ ଏଇଟା ପୁରା ଶାନ୍ତି ଲାଗିଲା। ଏଇ ଜାଗାଟା ଥଣ୍ଡା ଥଣ୍ଡା ପବନ ବି ଦେଉଥିଲା। ଟିକେ ଆସିକି ଆମେ ଏଇଠି ବସିଲୁ, ବୁଲାବୁଲି କଲୁ। ତାପରେ ଘରକୁ ପଳେଇ ଆସି ମୋ ପତି ପରମେଶ୍ୱରଙ୍କୁ ମୁଁ ପୂଜା କରିଦେଇଥିଲି। ପୂଜା କରି ଟିକେ ରେଷ୍ଟ ନେଲୁ, ପାଣି ଫାଣି ପିଇକି ରହୁଛି। ଏଇଭଳି ଭାବରେ ମୋ ବ୍ରତ କଟିଲା। ଆପଣମାନଙ୍କର କେମିତି କଟିଲା, କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।